समाज से रेवती आखिरे से भरी शिक्षा प्रति दुर्बार आकर्षण। अपर पक्षरे तत्कालीन सामाजिक व्यवस्था आगे रेवतीर पाठपढ़ा साजिला बड़ विषमय बड़ असंस्कारी घर समस्त अमंगलर सूत्रधार हो पड़ा रेवतीर पाठपढ़ा। शिक्षित समाज रे संबोधन उपरे कुसंस्कार यह गभीर कुठार घटना। तत्कालीन वास्तवता भितर रही वास्तव चिंताधारा को प्रश्न करिवार साहस करथिले फकीरमोहन सेनापति। अरे गले स्टेज रे आसुनी। The story portrays the true social attitude to women education. We have come a long way since then, but the theme is relevant even today as we talk of women empowerment. कटक जिलार हरिपुर प्रगणा मध्य गोटे मफसल ग्राम नाम पाटपुर। एटी जमीदार शासन चले। श्यामबंधु महांती जमीदार तरफ ग्रामर करण मासकु दरमा 2 टंका। दरमा छाड़ी पाउती विशोधनी बाहालहणा इत्यादि 2 पैसा हाथ पैठ हुए। सबु मिसाइले मासकु 4 टंकार उणा हेब नाही। संसार रे एक रकम चले। श्यामबंधु घरे खाइबाकू कुटुंब 4 जण। आपे 2 पराणी माँ बुढ़ी 10 वर्षर गोटे झीर नाम रेवती। आसंतु काल जाई कथाकार फकीरमोहन सेनापति रेवती को आज मंच रे भेटिबा उपस्थापना करने आसी। नाजिया फरीद वर्षा सेठी लक्ष्मीप्रिया महांती तेजस्विनी ओम प्रकाश बेहेरा तंद्रिमा इमरान समरीन। भारी बोरिंग लग रही है। संजा बेले बापा पाखरे बसी भजन गाइले गाँव कौन लोक आसी शुणती। रेवती बापा पाखर गोटे भजन शिखिथिला सेठी गाइले श्यामबंधु बड़ खुशी हुए। प्रतिदिन झील को गाइबा को कहे और रेवती गाए। वासुदेव जाति रे करण श्यामबंधु मध्य करण। केबे पुणे गुरुवार रे घरे पिठापणा हेले श्यामबंधु पाठशाला को जाय कहि आसे। पिला माने मु जा कहूची मो सहित कुह ओ बापा बासु हमौज संजा बेले टिके आम घर को आसीबो तुम माउसी डाकी छन। हमौज निश्चय अछि। हौ ताहेले म ठीक अछि। पिला माने मो सहित कुह ओ मौसा नमस्कार। जेठीमा नमस्कार। अरे बासु आसिल बस। बुढ़ाटे था रे बाबा बुढ़ाटे था। अरे बासु मु शुणिथिली कटक सहर रे गोटे झियो स्कूल अछि सेठी झियो मान को पाठ पढ़ांती लुगा बुणा शिखांती। हाँ मौसा मु सेई कथाटा कहबी हेउतुली। मां मां मु पाठ
ଘର କାମ ଶିଖେ, ଝୋଟି ପକା ଶିଖେ, ରନ୍ଧା ବଢା ଶିଖେ। ଏ ପାଠ କଣ ହବ ଲୋ? ନାଇଁ ନାଇଁ ମୁଁ ପାଠ ପଢିବି ବାପା, ମୁଁ ପାଠ ପଢିବି ବାପା, ମୁଁ ପାଠ ପଢିବି। ହଁ ହଁ ମା ପଢିବୁ। ନାଇଁ ନାଇଁ, ସେ ରେବତୀ ପାଠ ପଢିବନି। ଆରେ ପଢିବୁ ପଢିବୁ ହେଲା ଯା। ନା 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 ମୁଁ ପାଠ ପଢିବି ପଢିବି, ହଁ ମୁଁ ପାଠ ପଢିବି। ମୁଁ କହିଲି ପରା ପଢିବୁ। ଶ୍ୟାମବନ୍ଧୁ ପିଣ୍ଡାରେ ଖଣ୍ଡେ ଆମ୍ବ କାଠ ପିଢା ଉପରେ ବସି ଭାତ ଖାଉଛନ୍ତି। ରେବତୀ ସାଙ୍ଗରେ ବସି ଖାଉଛି ବୁଢୀ ଆଗରେ ବସି। ଭାତ ପୁଞ୍ଜେ ଆଣେ ତ, ଡାଲି ପାଣି ଟିକେ ଦେଇଯିବୁ, ଏ ଲୁଣ ବି ଟିକେ ନେଇ ଆସିଥିବୁ। ହେ ଶ୍ୟାମା, କଣ ମା? ଏ ରେବତୀ କଣ ପାଠ ପଢିବ? ଆରେ ଏ ବଢିଲେ ଝିଅ ପାଠ କଣ ପଢିବ ରେ? ଆରେ ପଢିବି କହୁଛି ତ ପଢୁ। ତୁ ଜାଣିଛୁ ମା, ସେ ହରେଶ ପଟ୍ଟନାୟକର ଦୁହି ଝିଅ ପାଠ ପଢି ଭାଗବତ କରୁଛନ୍ତି, ସଞ୍ଜ ବେଳେ ସଞ୍ଜ ଆରତି ଗାଉଛନ୍ତି। ନାଇଁ ନାଇଁ, ଯାହା ବି ହେଇଯାଉ ଆମ ରେବତୀ ସେ ପାଠ ପଢିବନି। ଯାଲୋ ବୁଢୀ ଡୁଗୁରିଟା, ମୁଁ ପାଠ ପଢିବି। ନାଇଁ ମୁଁ ପାଠ ପଢିବି। ପଢିବୁ ପଢିବୁ ମା ପଢିବୁ। ଆର ଦିନ ଉପରଓଳି ବାସୁଦେବ ସୀତାନାଥ ବାବୁଙ୍କ ପ୍ରଥମ ପାଠ ଖଣ୍ଡିଏ ନେଇ ରେବତୀକୁ ଦେବାରୁ ସେ ବଡ ଖୁସି ହୋଇ ବାପା ପାଖରେ ବସି କିତାବର ମୂଳ ପୁଡା ଠାରୁ ଶେଷ ପୁଡା ଓଲଟାଇ ଦେଖିଲା। ସେଥିରେ ହାତୀ, ଘୋଡା, ଗୋରୁ ଇତ୍ୟାଦିର ଛବି ଦେଖି ଭାରି ଖୁସି ହୋଇଗଲା। ରାଜାମାନେ ହାତୀ ଘୋଡା ବାନ୍ଧି ଖୁସି ହୁଅନ୍ତି, କେହି ହାତୀ ଘୋଡା ଚଢି ଖୁସି ହୁଏ, ହେଲେ ଆମ ରେବି ଛବିଟା ଦେଖି ଖୁସି ହୁଏ। ରେବି ଧାଇଁ ଧାଇଁ ମାଆକୁ କିତାବର ସବୁ ଛବି ଦେଖାଇଲା, ତା ବାଦ ଜେଜେକୁ ବି ଦେଖାଇଲା। ଆଜି ଦିନଟି ଭଲ ଶ୍ରୀପଞ୍ଚମୀ। ରେବତୀ ସକାଳୁ ବୁଡ ପାରି ଗାଧୋଇ ନୂଆ ଲୁଗା ଖଣ୍ଡେ ପିନ୍ଧି ଘର ବାହାର ହେଉଛି। ବାସୁ ଭାଇ ଆସିଲେ କିତାବ ପଢାଇ ଦେଲେ। ବୁଢୀ ଭୟରେ ବିଦ୍ୟାରମ୍ଭର ଆୟୋଜନ କିଛି ହୋଇନାହିଁ। କେବଳ 6 ଘଡ଼ି ସମୟରେ ବାସୁ ଯାଇ ପଢାଇ ଦେଲା ସ୍ୱର ଅ, ସ୍ୱର ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ ଇତ୍ୟାଦି। ପ୍ରତିଦିନ ପଢା ଚାଲିଲା। ପ୍ରତିଦିନ ସଞ୍ଜ ବେଳେ ବାସୁ ଯାଇ ପଢାଇ ଦିଏ। 2 ବର୍ଷ ମଧ୍ୟରେ ରେବତୀ ଢେର ପଢିଗଲାଣି। ମଧୁର ଛାନ୍ଦମଳ ପଡିଯିବା ବେଳେ ତୁଣ୍ଡରେ ବାଟୁଳି ବାଜେ ନାହିଁ। ଦିନେ ସନ୍ଧ୍ୟା ବେଳେ ମା ପୁଅ 2 ଜଣ କଥାବାର୍ତ୍ତା ହେଲେ। ପୂର୍ବେ ବୋଧକରୁ କିଛି କଥା ହୋଇଥିଲା, ଆଜି ସେଇ କଥାରୁ ଉପସଂହାର। କି ମା, ଆମ ରେବତୀ ପାଇଁ ସେ ବାସୁ ଭଲ ହବନି କି? ହଁ ଭଲ ତ ହେବ। ଏଇ ଜାତି କଥାଟା ଆଗ ବୁଝିଛୁଟି? ମୁଁ ଏଯାଏ ଆଉ କଣ କରୁଥିଲି କି? ଭଲ କରଣ ଗରିବ ପୁଅ ହେଲେ କଣ, ଜାତିଟା ଭଲ। ଧନ ଦୌଲତର ନାହିଁ ବିଚାର, ଜାତି କଥାଟା ଆଗେ ପଚାର। ହେଇ ଏ ଘରେ ରହିବଟି? ଆରେ ଘରେ ନ ରହି ଆଉ କୁଆଡେ ଯିବ? ତା ତ ଖାଲି ମାମୁଁ ମାଇଁ ନା। ହେ ଭଗବାନ, ଦେଖୁ ଦେଖୁ ପଞ୍ଚମୀକୁ ପଞ୍ଚମୀ 2 ବର୍ଷ ହୋଇଗଲାଣି। ବିଧାତାଙ୍କ ବିଧାନ କାହାର ଦିନ ସମାନ ଭାବରେ ଯିବ ନାହିଁ। ଫଗୁଣ ମାସିଆ ଦିନ କାହିଁ କିଛି ନାହିଁ। ଅଚାନକ କାହୁଁ ବାଡି ଆସିଲା। ସକାଳେ ଗ୍ରାମରେ ଶୁଣାଗଲା, ଗୁମାସ୍ତା ଶ୍ୟାମବନ୍ଧୁ ମହାନ୍ତିଙ୍କୁ ବାଡି ଧରିଛି। ସତ୍ୟପୁରା ଟୋକେଇଟିଏ କାକେଇ ଦାଣ୍ଡରେ ମଣିଷ ଗୋଟାଉଛି। ଏପରି ସମସ୍ତେ ମାରନ୍ତି, ଦୁଆରକୁ କାହାରି ଆସିବାର ନାହିଁ। ଏପରି ସମସ୍ତେ ମାରନ୍ତି, ଦୁଆରକୁ କାହାରି ଆସିବାର ନାହିଁ। ଏ ବାବା ଶ୍ୟାମ, ବାବା କିଛି ହବନି ରେ ଧନ, କିଛି ହବନି ରେ। ବଇଲା ଆସୁଛି ଆସୁଛି ବାବା। ଏ ଶ୍ୟାମ, ସାରେ ଶ୍ୟାମ, ବାବା କିଛି ହବନି ରେ ଶ୍ୟାମ। ବାସୁଦେବ
ବିତିଗଲା। ବୁଢ଼ୀ ସବୁବେଳେ ଭାବେ ପୁଅ ଗଲା ବୋହୂ ଗଲା, ଏ ସବୁର ମୂଳ କାରଣ ହେଉଛି ରେବତୀ। ଏହା ସେ ମନ ମଧ୍ୟରେ ସିଦ୍ଧାନ୍ତ କରିସାରିଲାଣି। ରେବତୀ ପାଠ ପଢିବାରୁ ପୁଅ ମଲା, ବୋହୂ ମଲା, ହଳିଆ ଛାଡ଼ିଗଲା, ବଳଦ ବିକା ହେଲା, ଜମିଦାର ଘର ଗାଈ ବାନ୍ଧି ଘେନିଗଲା। ରେବତୀ କୁଲକ୍ଷଣୀ, ସେ କୁଳଙ୍ଗୀ, ସେ ଲକ୍ଷ୍ମୀ ଛାଡ଼ି ବୁଢ଼ୀ ଆଖିରୁ ଯେ ଦିଶୁ ନାହିଁ ତାହାର କାରଣ ରେବତୀର ପାଠପଢ଼ା। ବୁଢ଼ୀ ଗାଳି ଦେଲା ବେଳେ ରେବତୀ ଆଖିରୁ ଦୁଇ ଧାର ବହିଯାଏ। ଡରେ ବୁଢ଼ୀ ପାଖରେ ଛିଡ଼ା ହୋଇପାରେ ନାହିଁ। ବାଡ଼ି ଦୁଆରେ ନହିଲେ ଘର କୋଣରେ ମୁହଁ ଘୋଡ଼ାଇ କାଠ ଟିପରି ବସିଥାଏ। ବାସୁ ମଧ୍ୟ ଦୋଷୀ, କାରଣ ରେବତୀର ଏତେ ଦିନ ଯାଏ ପଢ଼ିନଥିଲା। ସେଇ ଆସି ଦିଶିନା କପାଟ ବଢ଼େଇ ଦେଲା। ମାତ୍ର ବୁଢ଼ୀ ବାସୁକୁ କିଛି କହିପାରେ ନାହିଁ। ବାସୁ ନହେଲେ ଘର ଦଣ୍ଡେ ଅଚଳେ, ପୁଣି ଜମିଦାର ଘର ଲଟ ଛିଡ଼ି ନାହିଁ। ଆଉ ରେବତୀ ତାହାର କ୍ଷୁଦ୍ର ପ୍ରାଣ, କହିବ ଅତି କ୍ଷୁଦ୍ର ମନଟି ଏକା ବେଳକେ ଭାଙ୍ଗି ଯାଇଛି। ତା ପକ୍ଷରେ ବର୍ତ୍ତମାନ ଦିନ ରାତି ସବୁ ସମାନ। ସୂର୍ଯ୍ୟର ଆଲୁଅ ନାହିଁ, ରାତିର ଅନ୍ଧାର ନାହିଁ, ସମସ୍ତ ଜଗତ ଶୂନ୍ୟ। କେବଳ ପିତାମାତାଙ୍କ ମୂର୍ତ୍ତି ହୃଦୟ ପୂର୍ଣ୍ଣ କରିଅଛି। ମା ଏଠାରେ ବସିଛନ୍ତି, ବାପା ଚାଲି ଯାଉଛନ୍ତି। ତା ଆଖିରେ କେବଳ ଏହି ଦୁଇଟି ଦିଶୁଛି। ବାପା ମା ମରିଯାଇଛନ୍ତି, ଆଉ ସେମାନେ ଆସିବେ ନାହିଁ, ଏକଥା ସେ ବିଶ୍ୱାସ କରିପାରୁନାହିଁ। ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ। ଦିବାନିଶି ଅନୁକ୍ଷଣ ପିତା ମାତା ଧ୍ୟାନ। ଜେଜେମା ଡରରେ ଖାଇବାକୁ ବସେ, ଭୂଇଁରୁ ପ୍ରାୟ ଉଠେ ନାହିଁ। ଦେହରେ ହାଡ଼ ଚମ ଦୁଇ ଖଣ୍ଡ ଧୁଡ଼ୁ ଧୁଡ଼ୁ ହେଉଛି। କେବଳ ବାସୁଦେବ ଆସିଲେ ଉଠି ବସେ। ବଡ଼ ବଡ଼ ଆଖି ଦୁଇଟାରେ ଜଳ ଜଳ କରି ବାସୁକୁ ଚାହିଁଥାଏ। ବାସୁ ଅନାଇଲେ ସାନ ନିଶ୍ୱାସଟେ ପକାଏ, ମୁଣ୍ଡ ପୋତି ଦିଏ। ବାସୁ ପାଖରେ ଥିବା ଯାଏ ତାହାକୁ ଚାହିଁ ରହିଥାଏ। ତେତେବେଳେ ତାହାର ଆଉ କିଛି ଜ୍ଞାନ ନଥାଏ। ଆଖିରେ ବାସୁଦେବ, ଚିନ୍ତା ବାସୁଦେବ, ସମସ୍ତ ହୃଦୟଟା ବାସୁଦେବମୟ। ଶ୍ୟାମବନ୍ଧୁ ମରିବାର ଆଜିକୁ ହାତ ଗଣତିରେ 5 ମାସ, ଜ୍ୟେଷ୍ଠ ଦିନିଆ ଦିନ। ଠିକ୍ ଦିନ 2 ପରେ ବାସୁ ଦୁଆରେ ଡାକିଲା। ଏତେବେଳେ ସେ କୌଣସି ଦିନରେ ଆସେ ନାହିଁ। ବୁଢ଼ୀ କୁନ୍ଥେଇ କୁନ୍ଥେଇ ଯାଇ ଦୁଆର ଫିଟାଇ ଦେଲା। ଜେଜିମା, ଆରେ ବାବା ବାସୁ, ଡେପୁଟି ଇନ୍ସପେକ୍ଟର ହରିପୁର ଥାନାରେ ବସି ପାଠଶାଳା ତମ ପାଠ ପଚାରିବି। ସବୁ ସ୍କୁଲ ପିଲାମାନେ ଯିବେ। ମୋ ପାଖକୁ ଚିଠି ଆସିଛି। ମୁଁ ପିଲାମାନଙ୍କୁ ନେଇ କାଲି ସକାଳେ ଯିବି। ମୋତେ 5 ଦିନ ଲାଗିବ। ହଉ ବାପା, ଖରାରେ ବୁଲିବୁ ନାହିଁ। ଦେହ ପାହାକୁ ଟିକେ ଚାହିଁବୁ, ବେଳରେ 2ଟା ଟିକେ ଖାଇ ଦଉଥିବୁ। ହଁ ଜେଜିମା, ଏଇଠି ମୁଁ କିଛି ଜିନିଷ ରଖିକି ଯାଉଛି। ରେବି, ଏ ରେବି। ହଁ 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 ଜେଜେମା। ରେବତୀ ବସି ଦିନ ଗଣୁଛି। ଆଜି 6 ଦିନ। ବାପା ମା ଗଲା ଦିନୁ ଦାଣ୍ଡ ଦୁଆର ଦେଖିନଥିଲା। ଆଜି ସକାଳୁ ଦାଣ୍ଡ ଦୁଆରେ 2 ଥର ମୁହଁ ମାରିଗଲାଣି। ବେଳ ଅନ୍ଦାଜ 6 ଘଡ଼ି। ହରିପୁରରୁ ସ୍କୁଲ ପିଲାମାନେ ଫେରି ଆସିବା ମାତ୍ରେ ଲୋକେ ବୋଲାବୋଲି ହେଲେ। ହରିପୁରରୁ ଫେରି ଆସିବା ସମୟରେ ଗୋପାଳପୁର ବରଗଛ ମୂଳରେ ପଣ୍ଡିତକୁ ବାଡ଼ି ଧଇଲା। 4 ଥର ପୋଖରୀ ପାଣି ହେଲା। ଅଧରାତି ବେଳେ ଚାଲିଗଲେ। ଝିଅମାନେ କହି ଉଠିଲେ, ଆହା କି ରୂପରେ, କି ଧୀରରେ ଦାଣ୍ଡରେ ଚାଲି ଯାଉଥିବା ଯେ ମାଛି ଟିକିଟିକୁ ମୋର କହିବ ନାହିଁ। ରେବତୀ ଶୁଣିଲା, ବୁଢ଼ୀ ଶୁଣିଲା। ବୁଢ଼ୀ କାନ୍ଦି କାନ୍ଦି ତାହା କଣ୍ଠରୁଦ୍ଧ ହୋଇଗଲା। ଆଉ କାନ୍ଦି ପାରିଲା ନାହିଁ। ଶେଷରେ ଉଠି କହିଲା, ବାସୁ, ଆରେ ବାପା, ବିଦେଶକୁ ଆସି ଆପଣା ବୁଦ୍ଧିରେ ପ୍ରାଣ ହଲାଇଲୁ ରେ ବାସୁ। ଏ ବାବା ବାସୁ, କୁଆଡ଼େ ଗଲୁ ରେ? ଲୋ ରେବି, ଲୋ ନିଆ, ଲୋ ଚୁଲି, ତୋରି ଯୋଗୁ ଏଇ ସବୁ ହେଲା। ତୋରି ପାଠ ପଢ଼ାରୁ ଆଜି ଏଇ ଦିନ ଆସିଲା। ଅଲକ୍ଷଣୀ, ତୁ କାହିଁ ମରିଗଲୁନି ଲୋ? ବାସୁ ରେ, ବାସୁ। ରେବତୀକୁ 4-5 ଦିନ ହେଲାଣି ଜ୍ୱର ହେଇଛି। ଆଖି ଫିଟଉ ନାହିଁ, ଡାକିଲେ ଉତ୍ତର ବି ଦେଉନାହିଁ। ରେବି, ଲୋ ରେବି। ଜେଜେମା, ଜେଜେମା। ଦେହରେ ତାତି ନାହିଁ, କଥା କହୁନଥିଲା, ପାଟି ଫିଟେଇଲାଣି। अरे माँ रेवती, कौन है माँ रेवतीर? अच्छा, मत लगुच सन्निपात से लक्षण। अच्छा माँ, ये पुड़िया किसी दे दौची
ଆଉ ରେବତୀ କି ଖାଇସାରିଲା ପରେ ଗୋଟେ ଗୋଟେ ପାଣି ଦେଇଦବ। ପାଣି ପିଇବାକୁ ମାଗିଲାଣି। 6 ଦିନ ହେଲା ଜିଭରେ ପାଣି ଟୋପାଏ ବାଜି ନାହିଁ ବା। 4ଟା ପଥି ପେଟରେ ପଡ଼ିଲେ ମୋ ଝିଅଟା ଉଠି ବସିବ। ତୁ ଶୋଇଥା ମା, ମୁଁ 4ଟା ପଥି ରାନ୍ଧି ଆଣେ। ଏ ବାସୁଟା ଯାଇଥିଲା ଯେ ଦେଇକି ଯାଇଥିଲା, କେମିତି 10 ଦିନ ପଳେଇଲାଣି ମୁଁ ଜାଣିପାରୁନି। ଆଖିକୁ ବି ଦେଖାଯାଉନି। ଏ ଘରେ ତ କ'ଣ କିଛି ନାହିଁ। ଏଇ ଢାଳଟା ନେଇକି ହରିଷା ଦୋକାନକୁ ଦେଇକି 2 ମୁଠା ଚାଉଳ ଆଉ ଟିକେ ଡାଲି ନେଇ ଆସେ। ଆରେ ବାବୁ, ଏଇ ଢାଳଟା ରଖିକି 2 ମୁଠା ଚାଉଳ ଆଉ ଟିକେ ଡାଲି ଦିଅନ୍ତନି। এইটা কোন কণা ঢালটা আକୁ ରଖି କିଏ କଣ ଦବ? ନାଇଁ ନାଇଁ କିଛି ନାହିଁ, ଯାଅ ଯାଅ ତମେ, କିଛି ନାହିଁ। ଝିଅଟା 4 ଦିନ ହେଲାଣି ଜ୍ୱରରେ ଶୋଇଯିବା, ତୁଣ୍ଡରେ କିଛି ବାଜି ନାହିଁ। 2ଟା ପଥି ଖାଇ ବସିଲେ ଦେହଟା ଟିକେ ଭଲ ହେଇଯିବ। ହଉ ଦେଖେ। ହଉ ହଉ ହଉ, ଦିଅ ମାଉସୀ ଦିଅ, ମୁଁ ଦେଖେ କଣ ହଉଛି। ଦିଅ 2ଟା ଦିଅ। ହଉ ନିଅ ମାଉସୀ, ଧର। ହଉ ରେ ବାବା, 100 ବୟସ ଆୟୁଷ ହେଇଥାଉ ରେ ତୋର। ଯାଏ ଦେଖେ ଝିଅଟା ଘରେ କଣ କରୁଛି। ମା ମତେ ଭାରି କଷ୍ଟ ହଉଛି। ମା ପେଟ ଭାରି କାଟିଲା। ମା ତୁ କୁଆଡେ ଗଲୁ? ମା ତ କାହିଁ ଛାଡି ଗଲୁ ମତେ? ବାପା ଖାଅ, ତମେ କୁଆଡେ ପଳେଇଲ 2 ଜଣ? ମା ଶୋଷ ହଉଛି। ମା ତଣ୍ଟି ଶୁଖି ଯାଉଛି। ବାପା लो ରେବତୀ, ଏ ରେବି, लो ନିଆ, लो ଚୁଲି। ତଣ୍ଟିଟା ଶୁଖି ଗଲାଣି। लो ରେବତୀ, ହେଲେ ତାର ତ ଆଜି ଜ୍ୱରଟା ଟିକେ ଭଲ ହେଇଯାଇଛି। ପାଣି କାଢିଦବ, ଭାତ ମୁଠେ ରାନ୍ଧିଦବ। लो ରେବତୀ, लो ରେବି, लो ନିଆ, लो ଚୁଲି। ଏ କୋଉଠି ମରିଗଲୁଣି ଲୋ? ଏ ବୁଢୀଟା ଡାକି ଡାକି ମରିଗଲାଣି। ଦେହଟା ଟିକେ ଭଲ ଲାଗୁଛି। ବାରିଆଡକୁ ଆଉ ଯାଇଛି କି? लो ରେବତୀ, ଏ ରେବି, ଏ ନିଆ, ଏ ଚୁଲି। ଆଲୋ କୋଉଠି ବସିଛୁ? ମଲା ଲୋ, ଏଇଠି ବଇଛୁ। ରେବି, ରେବି, ରେବି ଲୋ, ଉଠେ ରେବି, ରେବି ଲୋ। लो ରେବି, लो ନିଆ, लो ଚୁଲି। ଆଉ ଶେଷ ଥର ପାଇଁ ପଡ଼ୋଶୀମାନେ 2 ଥର କିଛି ପଡ଼ିବାର ଶବ୍ଦ ସେ ଘରୁ ଶୁଣିଥିଲେ। ତାପରେ ଏକ ବିକଟ ଶୂନ୍ୟତା। ସେ ଘରୁ ଆଉ କେବେ କେହି ଲୋ ରେବି, ଲୋ ଚୁଲିର ସେହି ମମତା ଭରା ସ୍ୱର ଶୁଣି ନଥିଲେ। ଯେମିତି ସମାଜର ଅନ୍ତକୋଣରୁ ଅନ୍ଧବିଶ୍ୱାସର କରାଳ ଛାଇ ଏକ ଜୀବନର ଆଲୋକକୁ ଗ୍ରାସ କରିଥିଲା। ସେହି ଅନ୍ଧବିଶ୍ୱାସ ରୂପକ ଅନ୍ଧକାରକୁ ଦୂର କରିବାର ଏକମାତ୍ର ଆଲୋକ ହେଉଛି ଶିକ୍ଷା। ହୁଏତ ରେବତୀକୁ ଶିକ୍ଷା ପ୍ରାପ୍ତିର ସୌଭାଗ୍ୟ ମିଳିଥିଲେ ତାଙ୍କ ଘରର ଆଲୋକ ଜଳିପାରିଥାନ୍ତା। ସେହି ଶୂନ୍ୟତାର ହାହାକାର
ସେଠି ଗ୍ରାସ କରିନଥାନ୍ତା। ତେଣୁ ଆସନ୍ତୁ ସମସ୍ତେ ମିଶି ଏ ସମାଜରୁ ସମସ୍ତ ଅନ୍ଧବିଶ୍ୱାସ, ନିଚମନ୍ୟତା ଏବଂ ନିରକ୍ଷରତା ରୂପକ ବ୍ୟାଧି ଆଉ ଅନ୍ଧକାର ଦୂର କରି ନାରୀ ଶିକ୍ଷା, ଜନସ୍ୱାସ୍ଥ୍ୟ ଏବଂ ସମାଜ କଲ୍ୟାଣର ଆଲୋକ ଜାଳିବା। जोरदार करताली हो जाऊ आम सप्तम श्रेणी छात्र छात्री मान द्वारा महान उपन्यासक रेवती नाटक खुशी हुई आम विद्यालय शिक्षक श्रीयुक्त शशिभूषण सार 500 टंका पुष्पक जदि सम्मान कर अनुरोध करछि दयाकर मंच पाक आसतु एसएमसी मेंबर मैडम 100 टंका प्रदान धन्यवाद। ऊपर आसतु मैडम ऊपर आसतु এবং এই সুন্দর উপন্যাসକୁ ଯିଏ ସୁନ୍ଦର ଭାବେ ତୋଳି ଯାଉଛି ତାଙ୍କ ପାଇଁ ଜୋରଦାର କରତାଳି ହେଇଯାଉ ଶ୍ରୀମତୀ ଶୁଭଶ୍ରୀ ସାହୁ ମ୍ୟାଡାମ। ଶୁଭଶ୍ରୀ ମ୍ୟାଡାମ ଜୋରଦାର କରତାଳି ହେଇଯାଉ। ଏବଂ ଏହି ନାଟକରେ ଖୁସି ହୋଇ ମଧ୍ୟ ଆମ ବିଦ୍ୟାଳୟର ସୁଶ୍ରୀ ଲିଜାରାଣୀ ନାୟକ ଏବଂ ସୁଶ୍ରୀ ସୁସ୍ମିତା ଧାରା ମଧ୍ୟ 200 ଟଙ୍କା ପ୍ରଦାନ କରିଛନ୍ତି ତାଙ୍କ ପାଇଁ ମଧ୍ୟ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ଶେଷ ନୃତ୍ୟ ଯେଉଁ ଡ୍ୟାନ୍ସ ପାଇଁ ଯେଉଁ ନୃତ୍ୟ ଅଭିନୟ ପାଇଁ ଆମ